ଝିଅପରେ ଏବେ ଏୟାରଟେଲ୍ ବୃଦ୍ଧି କଲା ତାର ରିଚାର୍ଜ ପ୍ଲାନ୍, 3 ଜୁଲାଇରୁ ହେବ ଲାଗୁ। ଆପଣମାନେ ଜାଣିଛନ୍ତି ଗତ 2 ଦିନ ତଳେ ରିଲିଆନ୍ସ ଜିଓ ତାର ରିଚାର୍ଜ ପ୍ଲାନ୍ ଗୁଡ଼ିକ ବୃଦ୍ଧି କରିଛି, ଆଉ ଏବେ ମଧ୍ୟ ଏୟାରଟେଲ୍ ବି ଠେମିତି ବଢ଼ାଇଛି। କେତେ ଟଙ୍କା ବଢ଼ାଇଛି, କ'ଣ ରହିଛି ଅପଡେଟ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଜିଓ ନିଜର ରିଚାର୍ଜ ପ୍ଲାନ୍ ଗୁଡ଼ିକ ବଢ଼ାଇବା ପରେ ଏବେ ଏୟାରଟେଲ୍ ନିଜର ପ୍ଲାନ୍ ଗୁଡ଼ିକ ବୃଦ୍ଧି କରିଛି। ତେବେ ଜୁନ୍ 28 ଅର୍ଥାତ୍ ଭାରତୀୟ ଏୟାରଟେଲ୍ ଘୋଷଣା କରିଛି ଯେ 10-20% ନିଜର ଟେଲିକମ୍ ସେବାଗୁଡ଼ିକର ଦର ବୃଦ୍ଧି କରିବ। ତେବେ 2021 ଡିସେମ୍ବର ପରେ ଏୟାରଟେଲ୍ ଏହା ଦ୍ୱିତୀୟ ଥର ବୃଦ୍ଧି କରିଛି। ଏହି ନୂଆ ଦର 3 ଜୁଲାଇରୁ ଲାଗୁ ହେବ। ଭାରତୀୟ ଏୟାରଟେଲ୍ ନିଜ ବିବୃତ୍ତିରେ କହିଛି ଯେ ଏଣ୍ଟ୍ରି ଲେବଲ୍ର ପ୍ଲାନ୍ ପାଇଁ ମୂଲ୍ୟ ବୃଦ୍ଧି ନର୍ମାଲ୍ ରଖାହୋଇଛି, ଯାହା ପ୍ରତିଦିନ 60 ପଇସା ଠାରୁ କମ୍। ଭାରତରେ ଟେଲିକମ୍ କମ୍ପାନୀଗୁଡ଼ିକ ପାଇଁ ଆର୍ଥିକ ଭାବେ ବିଜନେସ୍ ମଡେଲ୍କୁ ସକ୍ଷମ କରିବା ପାଇଁ ଆଭରେଜ୍ ରେଭେନ୍ୟୁ ପ୍ରତି ୟୁଜର୍ସକୁ 300 ଟଙ୍କା ଉପରେ ହେବା ଆବଶ୍ୟକ। ତେବେ ଭାରତୀୟ ଏୟାରଟେଲ୍ ପୋଷ୍ଟପେଡ୍ ପ୍ଲାନ୍ ପାଇଁ ମଧ୍ୟ ମାସିକ ଟାରିଫ୍ 10-21% ବଢ଼ାଇଛି। ତେବେ ଆପଣ ଯଦି ନିଜର ପଇସା ବଞ୍ଚାଇବା ପାଇଁ ଚାହୁଁଛନ୍ତି, ତେବେ 3 ଜୁଲାଇ ପୂର୍ବରୁ ଆପଣମାନେ ଏୟାରଟେଲ୍ ହେଉ କିମ୍ବା ଜିଓ ଏହି ପ୍ଲାନ୍ରେ ରିଚାର୍ଜ କରାଇ ନେବା ଜରୁରୀ। ନଚେତ ଆପଣଙ୍କୁ 3 ଜୁଲାଇ ପରେ ଦେବାକୁ ପଡ଼ିବ ଅଧିକ ଟଙ୍କା, ଯାହାକି 10-20% ଅଧିକା। ତେବେ ଆପଣମାନେ ଜିଓ ବ୍ୟବହାର କରନ୍ତି କି ଏୟାରଟେଲ୍, ତାହା ନିହାତି କମେଣ୍ଟ କରି ଜଣାଇବେ। ଯାହା ବି ହେଲେ ଆପଣଙ୍କୁ 3 ଜୁଲାଇ ପରେ ଦେବାକୁ ପଡ଼ିବ ଅଧିକ ଟଙ୍କା।